ଝିଞ୍ଜିଲିକାଟୁ ତରଫରୁ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଯୋଜନାରେ ଶୀର୍ଷ ସ୍ଥାନ ହାସଲ କରିବା ଦିଗରେ ବେଶ୍ ତତ୍ପରତା ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକମାତ୍ର ପୌରାଞ୍ଚଳରେ ଯେପରି ସ୍ୱଚ୍ଛତା ପାନୀୟ ଜଳ ଯୋଗାଣ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ କରାଯାଇ ସ୍ୱଚ୍ଛତା କ୍ଷେତ୍ରରେ ଏକ ନୂତନ ଉଦାହରଣ ସୃଷ୍ଟି ହୋଇପାରିବ ସେଥିପ୍ରତି ଜିଲ୍ଲା ଓ ପୌର ପ୍ରଶାସନ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ହିଞ୍ଜିଲିକାଟୁ ପୌରାଞ୍ଚଳ ଯେପରି ଦେଶର ତଥା ରାଜ୍ୟର ପ୍ରମୁଖ ସହର ମଧ୍ୟରେ ଏକ ନମ୍ବର ଭାବରେ ସ୍ଥାନ ଅଳଙ୍କୃତ କରିବ ସେ ଦିଗରେ ଯତ୍ନବାନ ଓ ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ଆସ୍ଥା ପ୍ରକଟ କରୁଛି। ଏଥିନିମନ୍ତେ ବିଭିନ୍ନ ସ୍ତରରେ ବ୍ୟାପକ ହାତକୁ ନେଇଛି ପୌର ପ୍ରଶାସନ। ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନତା ସହିତ ଚିତ୍ରକଳା ମାଧ୍ୟମରେ ସହରକୁ ସୌନ୍ଦର୍ଯ୍ୟକରଣ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରତି ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ବିଭିନ୍ନ ୱାର୍ଡରେ ପର୍ଯ୍ୟାୟକ୍ରମେ ସଚେତନତା ଅଭିଯାନ ଆରମ୍ଭ ହୋଇ ସହରବାସୀଙ୍କ ସଦିଚ୍ଛା ସହଯୋଗ ଓ ସହଭାଗିତା ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଛି। ସ୍ୱଚ୍ଛତା ସହ ଏକ ପରିମଳମୁକ୍ତ ସହର ଗଠନ ଦିଗରେ ପୌର ପରିଷଦ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରି ରାତିଦିନ ଏକ କରି ସଫେଇ କାର୍ଯ୍ୟ ହେଉଛି। ପ୍ରାତଃ ଭ୍ରମଣରେ ଯିବା ଆସିବା କରୁଥିବା ପଥଚାରୀଙ୍କୁ ସ୍ୱଚ୍ଛତା ପ୍ରସଙ୍ଗରେ ବିଭିନ୍ନ ମତ ଲୋଡ଼ାଯାଇଥିଲା। ଜନମତ ସର୍ଭେ ବେଳେ ବିଭିନ୍ନ ବର୍ଗର ପଥଚାରୀ ସକାରାତ୍ମକ ମତ ଉପସ୍ଥାପନ କରିଥିବା ସୂଚନା ମିଳିଛି। ସହରରେ ଏକ ଉତ୍ତମ ପରିବେଶ ସୃଷ୍ଟି କରିବା ସହ ସୌନ୍ଦର୍ଯ୍ୟକରଣ ବାତାବରଣ ସକାଶେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ପରିମଳ ଅଧିକାରୀ ଅଭିଜିତ ପୁରୋହିତ, କନିଷ୍ଠ ଯନ୍ତ୍ରୀ ଦିଲୀପ କୁମାର ମିଶ୍ର, ମାନସ ରଞ୍ଜନ ଦାସ, ଅଶ୍ୱିନୀ କୁମାର ନାୟକ, ଇ କିଷନ ପାତ୍ରଙ୍କ ସମେତ ପୌର କର୍ମଚାରୀ, ସଫେଇ ଦିଦି ଓ ସହରଙ୍କ ସାମୂହିକ ଉଦ୍ୟମ ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ। ସେମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ହିଞ୍ଜିଲିକାଟୁ ସହରରେ ସମୁଦାୟ 21 ୱାର୍ଡ, ମୋଟ ଜନସଂଖ୍ୟା 31,840, 2 ଅଫିସର, 98 ୱାର୍କର, 4 ସୁପରଭାଇଜର, ସ୍ୱଚ୍ଛ ସାଥୀ 2, 4 ଗାଡ଼ି, 2 ବ୍ୟାଟେରୀ ଗାଡ଼ି ଏବଂ 4 ଟ୍ରାକ୍ଟର ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।